ସବସ୍କ୍ରାଇବ୍ କରିନିଅନ୍ତୁ କୃଷ୍ଣ ସାଇଡ଼କୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଫ୍ରେଣ୍ଡ ଆସନ୍ତୁ ଜାଣିବା ଫୋଲ୍ଡର ଆଠଟି ସିକ୍ରେଟ ବିଷୟରେ। ପ୍ରଥମରେ ଫ୍ରେଣ୍ଡସ୍, ଫୋଲ୍ଡର ଭିତରେ ଅନେକ ଗୁଡ଼ିଏ ଡାଟା, ଫଟୋ, ଫାଇଲ୍, ଡକ୍ୟୁମେଣ୍ଟ ଇତ୍ୟାଦି ରଖି ହୁଏ। ମନେ କରନ୍ତୁ 40ଟା କିମ୍ବା 50ଟା ଫଟୋ ଗୋଟିଏ ସ୍ଥାନରେ ରଖିବାକୁ ଚାହୁଁଛନ୍ତି, ତେଣୁ ଏକ ନୂଆ ଫୋଲ୍ଡର ବନେଇବାକୁ ପଡ଼ିବ। ମନେ ରଖନ୍ତୁ ଡେସ୍କଟପ୍ରେ ଏକ ନୂଆ ଫୋଲ୍ଡର ତିଆରି କରିବେ, ତେଣୁ ଡେସ୍କଟପ୍ରେ ଫାଙ୍କା ସ୍ଥାନରେ ମାଉସ୍ ରାଇଟ୍ କ୍ଲିକ୍ କରନ୍ତୁ ଏବଂ ସେଠାରେ ଦେଖାଯାଉଥିବା ନ୍ୟୁ ଅପ୍ସନ୍କୁ ନ୍ୟୁକୁ ଯାଇ ଫୋଲ୍ଡର୍ରେ ଉପରେ କ୍ଲିକ୍ କଲେ ଏକ ନୂଆ ଫୋଲ୍ଡର ତିଆରି ହୋଇଯିବ। ସେକେଣ୍ଡରେ ଜାଣିବା ଫ୍ରେଣ୍ଡସ୍, ଫୋଲ୍ଡର୍ର ନାମ କିପରି ପରିବର୍ତ୍ତନ କରିବେ। ଯେତେବେଳେ ନୂଆ ଫୋଲ୍ଡର୍ ତିଆରି କରିବେ ସେତେବେଳେ ଏହା ଉପରେ ଲେଖା ହୋଇଥାଏ ନ୍ୟୁ ଫୋଲ୍ଡର୍। ଏବେ ଏହି ଫୋଲ୍ଡର୍ ଉପରେ ମାଉସ୍ ରଖି ରାଇଟ୍ କ୍ଲିକ୍ କଲେ ଅନେକ ଗୁଡ଼ିଏ ଅପ୍ସନ୍ ଦେଖିପାରିବେ। ସେଠାରେ ଲେଖାଯାଇଥିବା ରିନେମ୍ରେ କ୍ଲିକ୍ କଲେ ଫୋଲ୍ଡର୍ର ନାମ ପରିବର୍ତ୍ତନ ପାଇଁ ଅପ୍ସନ୍ ଆସିଯିବ। ନାମ ଲେଖି ବୋର୍ଡ଼ରେ ଥିବା ଏଣ୍ଟର୍ କୀକୁ ମାରିଦେଲେ ସେହି ନାମ ସେଭ୍ ହୋଇଯିବ। ତୃତୀୟରେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଫୋଲ୍ଡର୍କୁ ଅଦୃଶ୍ୟ କିପରି କରିବେ ବା ହିଡ଼ନ୍ କିପରି କରିବେ। ଆମେ ତିଆରି କରିଥିବା ଫୋଲ୍ଡର୍କୁ ସମୟ ସମୟରେ ଗୋପନୀୟ ଭାବେ ରଖିବାକୁ ପଡ଼ିଥାଏ, ଏହାକୁ ହିଡ଼ନ୍ ଫୋଲ୍ଡର୍ କୁହାଯାଏ। ଏହା କମ୍ପ୍ୟୁଟର ଭିତରେ ଥାଏ କିନ୍ତୁ ଦେଖାଯାଏ ନାହିଁ। ଏକ ନୂଆ ଫୋଲ୍ଡର୍ ତିଆରି କଲେ ଏବେ ଏହାକୁ ହାଇଡ଼ କରିବାକୁ ଚେଷ୍ଟା କରିବା। ପ୍ରଥମରେ ଫୋଲ୍ଡର୍ ଉପରେ ରାଇଟ୍ କ୍ଲିକ୍ କରି ସଭାଶେଷରେ ଥିବା ପ୍ରପର୍ଟିରେ କ୍ଲିକ୍ କଲେ ନିମ୍ନରେ ଏହି ଡାଇଲଗ୍ସ ବକ୍ସ ଦେଖାଯିବ। ଏବେ ତଳେ ଦେଖାଯାଇଥିବା ହିଡ଼େନ୍ରେ କ୍ଲିକ୍ କରି ଆପ୍ଲାଏ କିମ୍ବା ଓକେରେ କ୍ଲିକ୍ କଲେ ଉକ୍ତ ଫୋଲ୍ଡର୍ଟି ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯିବ। ଉକ୍ତ ଫୋଲ୍ଡର୍କୁ ପୁଣି ଦୃଶ୍ୟମାନ କରିବାକୁ ହେଲେ ଠିକ୍ ତା ତଳକୁ ଥିବା ଶୋ ହିଡ଼େନ୍ ଫାଇଲ୍ ଆଣ୍ଡ ଫୋଲ୍ଡର୍ରେ କ୍ଲିକ୍ କରି ଆପ୍ଲାଏ ଓ ଓକେକୁ କ୍ଲିକ୍ କରିବାକୁ ହେବ। ଚତୁର୍ଥରେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଫୋଲ୍ଡର୍ର ରୂପ କିପରି ପରିବର୍ତ୍ତନ କରିବେ ବା ଆଇକନ୍ ଇମେଜ୍ କିପରି ବଦଳାଇବେ। ଯେଉଁ ଫୋଲ୍ଡର୍ଟି ତିଆରି କରୁଛନ୍ତି ତା ଉପରେ ରାଇଟ୍ କ୍ଲିକ୍ କରି ତଳେ ଲେଖାଯାଇଥିବା ପ୍ରପର୍ଟିରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଏକ ଡାଇଲଗ୍ସ ବକ୍ସ ଦେଖାଯିବ, ସେଠାରେ ଦେଖିପାରିବେ ଜେନେରାଲ୍, ସେୟାରିଂ ଏବଂ କଷ୍ଟମାଇଜ୍। ଏହି କଷ୍ଟମାଇଜ୍ ଉପରେ କ୍ଲିକ୍ କରନ୍ତୁ। ଏବେ ନିମ୍ନରେ ଦେଖାଯାଉଥିବା ଗୋଟିଏ ଚେଞ୍ଜ ଆଇକନ୍ ଉପରେ ଥରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଅନ୍ୟ ଏକ ଡାଇଲଗ୍ସ ବକ୍ସ ଦେଖାଯିବ, ସେଠାରେ ବିଭିନ୍ନ ପ୍ରକାର ଇମେଜ୍ ଦେଖାଯାଇପାରିବ। ଯେଉଁଠି ପସନ୍ଦ ଲାଗୁଛି ସେଇଠି କ୍ଲିକ୍ କରି ଓକେରେ କ୍ଲିକ୍ କରନ୍ତୁ। ଏବେ ଆଇକନ୍ଟି ସେହି ଇମେଜ୍ ପରିବର୍ତ୍ତନ ହୋଇଯିବ। ଫ୍ରେଣ୍ଡସ୍, ପଞ୍ଚମରେ ଆସିଲା ଫୋଲ୍ଡର୍ ଆଇକନ୍ ଇମେଜ୍ରେ ନିଜ ଫଟୋ କିପରି ରଖିବେ। ପ୍ରଥମେ ଫ୍ରେଣ୍ଡସ୍, ଫୋଲ୍ଡର୍ ଆଇକନ୍ ଇମେଜ୍ ନିଜ ଫଟୋ ରଖିବା ପାଇଁ ସେହି ଫୋଲ୍ଡର୍ ଉପରେ ରାଇଟ୍ କ୍ଲିକ୍ କରି ପ୍ରପର୍ଟିଜ୍ରେ କ୍ଲିକ୍ କରନ୍ତୁ। ଏବେ ନିମ୍ନରେ ଦେଖାଯାଉଥିବା ଡାଇଲଗ୍ ବକ୍ସ ଦେଖିବେ, ଏଠାରେ ଦେଖୁଥିବା କଷ୍ଟମାଇଜ୍ ଉପରେ କ୍ଲିକ୍ କରି ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଏବେ ଅନ୍ୟ ଏକ ଡାଇଲଗ୍ସ ବକ୍ସ ଦେଖାଯିବ, ସେଠାରୁ ଆପଣ ନିଜ ଛବି ସିଲେକ୍ଟ କରି ବା ଛବି ଉପରେ କ୍ଲିକ୍ କରି ତଳେ ଥିବା ଓପନ୍ରେ କ୍ଲିକ୍ କରିଦେଲେ ସିଲେକ୍ଟ କରିଥିବା ଛବିଟି ଫୋଲ୍ଡର୍ ଆଇକନ୍ ଉପରେ ଦେଖାଯିବ। କିନ୍ତୁ ମନେ ରଖନ୍ତୁ ଯେ ଉକ୍ତ ଫୋଲ୍ଡର୍କୁ ଯଦି ଆପଣ କପି କରି ଅନ୍ୟ ସ୍ଥାନକୁ ନିଅନ୍ତି ତେବେ ତାହା ଆପଣଙ୍କୁ ଫଟୋକୁ ଶୋ କରିବ ନାହିଁ। ଛଅ ନମ୍ବରରେ ଫ୍ରେଣ୍ଡ ଆସିଗଲା ଫୋଲ୍ଡର୍ କେବେ କ୍ରିଏଟ୍ କରିଥିଲେ ଜାଣିବା କିପରି। ଫ୍ରେଣ୍ଡସ୍, ଫୋଲ୍ଡର୍ଟି କେବେ ତିଆରି ହୋଇଥିଲା ବା କ୍ରିଏଟ୍ ହୋଇଥିଲା ଏହା ସମୟ ସମୟ ଜାଣିବା ଆମ ପାଇଁ ବହୁତ ଜରୁରୀ ହୋଇଥାଏ, ତେଣୁ ଫୋଲ୍ଡର୍ ଉପରେ ରାଇଟ୍ କ୍ଲିକ୍ କରି ପ୍ରପର୍ଟିଜ୍ରେ କ୍ଲିକ୍ କରନ୍ତୁ। ଏବେ ନିମ୍ନରେ ଦେଖୁଥିବା ଡାଇଲଗ୍ ବକ୍ସ ଦେଖିବେ ଓ ଜେନେରାଲ୍ ଉପରେ କ୍ଲିକ୍ କଲେ ଫାଇଲ୍ଟି କି ପ୍ରକାରରେ କେଉଁ ଲୋକେସନ୍ରେ ଅଛି ଅର୍ଥାତ୍ କେଉଁ ଡାଇଲଗ୍ ଡ୍ରାଇଭ୍ରେ ସେଭ୍ ଅଛି, ତାହାର ସାଇଜ୍ କେତେ, ଏହା ଭିତରେ କେତୋଟି ଫାଇଲ୍ ଅଛି, କେବେ କ୍ରିଏଟ୍ ହୋଇଥିଲା ତାହା ଜାଣିପାରିବେ। ଫ୍ରେଣ୍ଡସ୍, ଏବେ ଆସିବା ଆମେ ସାତ ନମ୍ବରରେ ଅଛି ଫୋଲ୍ଡର୍ଟି କେତେ ସ୍ଥାନ କଭର୍ କରିଅଛି ତାହା ଜାଣିବେ କିପରି। ଯେଉଁ ଫୋଲ୍ଡର୍ ଭିତରେ
जिते अधिक डाटा थाए से फोल्डर टी कंप्यूटर भितर से अधिक स्थान नहीं थाए। संक्षेप में यह केते एमबी मेगाबाइट बा केते जीबी बा गीगाबाइट बोली कहा जाए। जानतु फ्रेंड्स, 1024 एमबी रे 1 जीबी, तेणु यह जानापी उक्त फोल्डर उपर राइट क्लिक करी प्रॉपर्टीज रे क्लिक करूँ। फ्रेंड्स, क्लिक करिबा परे निम्नलिखित देखुवा चित्र को देखिबे। एठार देखिपारे यथाक्रमे लोकेशन, साइज, साइज ऑन डिस्क, कंटेंट, क्रिएट इत्यादि। लोकेशन अर्थात फोल्डर टी केउं स्थान रे अछि, डेस्कटॉप रे, डी ड्राइव रे किंवा ईमेल केउं जगह रे अछि। तापर साइज को आसिले अर्थात फोल्डर टी केते एमबी बा केते जीबी रो ता जानि परिबा। तापर आसिले साइज ऑन डिस्क अर्थात फोल्डर टी केउठी अछि, डी ड्राइव ना ईमेल ना एफ ड्राइव रे, तार साइज केते अछि ता एठार देखा जाय थे। तापर जदि आसिले कंटेंट्स अर्थात फोल्डर भितर केतोटी फाइल बा डाटा अछि जानि परिबा। तापर फ्रेंड आसिले क्रिएटेड, फोल्डर टी केबे तयारी होइछि ता आगरो जानि परिबे। फोल्डर को फ्रेंड्स, फोल्डर को बिना नाम रे किपरि रखिबे। आमे जते बेले एको नुआ फोल्डर क्रिएट करू सेते बेले तारो नाम आमे निजे निज मुताबक रखी थाउ, किंतु सेही फोल्डर को कोनोसी नाम रे न दे मध्ये सेव करि परिबे। किपरि आसंतु फ्रेंड्स जानिबे, प्रथमे कोनोसी एको फोल्डर को रिनेम करंतु, अर्थात फोल्डर ऊपर राइट क्लिक करि जेते बेले रिनेम करछंती सेते बेले कीबोर्ड रे थिबा ओल्ड बटन को दाबी रखी लेखंतु 0160। एबे ओल्ड बटन को छाड़ी दे कीबोर्ड रे थिबा एंटर को मारि दियंतु। एबे देखिबे से फोल्डर रो टी कोनोसी नाम देखा जीवो नाही। एबे जानंतु एही फोल्डर को किपरि किछि देखा जाउ नथिबा आइकन ऊपर परिवर्तन करिबा, अर्थात फोल्डर थिबो किंतु कंप्यूटर परदारे ऊपर किछि देखा नथबो। एबे फोल्डर ऊपर राइट क्लिक करी प्रॉपर्टीज रे क्लिक करंतु। करिया पर देखिबे जनरल, शेयरिंग और कस्टमाइज, एही कस्टमाइज रे क्लिक करंतु। एहा डायलॉग बॉक्स फ्रेंड्स, एबे यह चेंज आइकन ऊपर क्लिक करंतु। एहा पर तळे थिबा डायलॉग बॉक्स देखिबे, एथिरे थिबा एक नंबर स्थान रे क्लिक करी चलंतु। एबे देखंतु तीनोटी कोले चिन्हित स्थान को एठारे कोनोसी इमेज बा चित्र न थाए, किंतु एहा उपरे क्लिक कले उक्त स्थानटी नील रंगर होई जाय थाए। एही तीनोटी भितर कोनोसी गोटे उपरे क्लिक करी ओके रे क्लिक करंतु। पुणि थरे कस्टमाइज डायलॉग बॉक्स उपरे ओके क्लिक कले उक्त फोल्डर टी कोनोसी इमेज आपनको कंप्यूटर रे शो करिवो नाही। एहा द्वारा आपण एपरि मध्य करिपारिबे जे फोल्डर केवल नाम देथिबे ता द्वारा कंप्यूटर केवल नाम देखिबाउ किंतु कोनोसी फोल्डर देखा जीवो नाही।